ଆପଣ ଦେଖୁଥିବେ ଯେ ସମସ୍ତଙ୍କ ନାରାରେ ଯେମିତିକି ହେତୁବାଦୀଙ୍କ ବିରୋଧରେ ଯେମିତିକି ସେମାନେ ନାରା ଦେଉଛନ୍ତି ଯେ ଯେଉଁଭଳି ଭାବରେ ଯେଉଁ ହିନ୍ଦୁ ପରମ୍ପରା କୁହାଯାଉଛି, ସଂସ୍କୃତି କୁହାଯାଉଛି, ୟାକୁ ସେମାନେ କାହିଁକି ବାରମ୍ବାର ଏଇଭଳି ଭାବରେ ବିରୋଧରେ ଯାଉଛନ୍ତି ଏବଂ ଯେମିତିକି ପୂର୍ବରୁ ଭୋଜନ କରିଥିଲେ ବ୍ରହ୍ମପୁର ସହରରେ ଏବଂ ଭୁବନେଶ୍ୱରରେ, ଅନ୍ୟପଟେ ଆଜି ମଧ୍ୟ ସେମିତି ସେମାନେ କାର୍ଯ୍ୟକ୍ରମ ରଖିଛନ୍ତି, ଆଉ ଯାହାକୁ ନେଇକି ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ତୀବ୍ର ପ୍ରତିବାଦ କରିଛି ଏବଂ ବ୍ରହ୍ମପୁର ସହରର ମୁଖ୍ୟ ରାସ୍ତା କୁହାଯାଉଥିବା ଏବଂ ଯେଉଁଠି ହନୁମାନ ମନ୍ଦିର ଅଛି ସେହି ପାଖରେ ସେମାନେ ମଧ୍ୟ ବିରୋଧ କରୁଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଆଜିର ବିରୋଧ କ'ଣ ପାଇଁ, କ'ଣ କାରଣ? ଆଜିର ବିରୋଧ କରିବାର କାରଣ ହେଉଛି ଆମର ଏ ଯେଉଁ ହିନ୍ଦୁ ଧର୍ମରେ ପରମ୍ପରାରୁ ଆସିଛନ୍ତି ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣ ଯୋଡ଼ିଏ ଯୋଡ଼ିଏ କାର୍ତ୍ତିକ ମାସରେ ପଡ଼ିଲେ, ଗୋଟିଏ କାର୍ତ୍ତିକ ଅମାବାସ୍ୟାରେ ଗୋଟିଏ ଗଲେ ଗ୍ରହଣ, ବର୍ତ୍ତମାନ ପୂର୍ଣ୍ଣମୀରେ ଗୋଟିଏ ଗ୍ରହଣ ପଡ଼ିଛି। ଗତ ଗ୍ରହଣରେ ଯେଉଁ ପ୍ରକାର ଆମର ହେତୁବାଦୀମାନେ ଆମର ସଂସ୍କୃତିକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ ଯେଉଁ ପ୍ରକାର ସେମାନଙ୍କର ଷଡ଼ଯନ୍ତ୍ର, ଯେଉଁମାନେ ସେମାନଙ୍କର ଯେଉଁ କାର୍ଯ୍ୟକଳାପ ଆଜି ସାରା ଭାରତକୁ, ସାରା ହିନ୍ଦୁ ଧର୍ମକୁ ପ୍ରତିଘାତ କରିଛି, ସେଥିପାଇଁ ବିରୋଧ କରିଛନ୍ତି। ଆଜ୍ଞା, ସେମାନେ କହୁଛନ୍ତି ଯେ ବିଜ୍ଞାନ ସମ୍ମତ କିଛି ନୁହଁ, ଆମେ ସଂସ୍କୃତି ପରମ୍ପରାକୁ କିଛି ମାନୁନୁ, କିନ୍ତୁ କଥା ହେଉଛି ଯେ ରାଜରାସ୍ତାରେ ଆସିକି ଏମିତି ଭୋଜନ କରିବା, ହୁଏତ ସେମାନେ ମାନୁନଥାଇ ପାରନ୍ତି, ସେମାନେ ଘରେ କରିଦେଇ ପାରନ୍ତି, କିନ୍ତୁ ରାଜରାସ୍ତାରେ ଆସିବା ଆଜି ମଧ୍ୟ ସେମାନେ ଯୋଜନା କରିଛନ୍ତି, କ'ଣ କହିବେ? ଆମେ ଖାଇବାକୁ ମନା କରୁ, ତୁମର ଇଚ୍ଛା ହେଲା ମଟନ ବିରିୟାନୀ ଖ, ଚିକେନ ବିରିୟାନୀ ଖ, ତୁମ ଘରେ ତୁମ ପରିବାରକୁ ନେଇ ଖ, କିନ୍ତୁ ସାମୟିକ ଭାବରେ ଏଇଟା ଗୋଟେ ରାଜରାସ୍ତାରେ ଆସିକିରି ଏଇଟା ଧର୍ମ ସମାଜ ଆମର ହିନ୍ଦୁ ସମାଜକୁ ବିରୋଧ କରିକିରି ଏଇଟା କରିବାର ଲୋଚନ ଆଣିବାର ଠିକ୍ ନୁହଁ। ଆପଣମାନେ କୁଆଡ଼େ ଭାଣ୍ଡାମି କରୁଛନ୍ତି? ଆମେମାନେ ଭାଣ୍ଡାମି କରୁଛୁ କି କ'ଣ କରୁଛନ୍ତି ସମସ୍ତେ ଜାଣିଛନ୍ତି, କିନ୍ତୁ ବ୍ରାହ୍ମଣ ହିଁ ସୃଷ୍ଟି କରିଛି, ବ୍ରାହ୍ମଣ ଯାହା କହିବ ତାହା, ବ୍ରାହ୍ମଣ ଅଧିଦେବତା, ବ୍ରାହ୍ମଣ ମାନେ ଦେବତା, ସେମାନେ କେଉଁ କାଳରୁ ଆସିରି ସେମାନେ ଚାଲିଛି ଆମର ସଂସ୍ଥା, ହେଲେ ଧର୍ମ ନାଁରେ ବିରୋଧ କରିବା କିନ୍ତୁ ଲୋକଙ୍କୁ ପ୍ରଲୋଭନ ଦେଖାଇ ଚିକେନ ମଟନ ବିରିୟାନୀ ଏସବୁ ଖୋଇବା ଏଇଟା ଠିକ୍ ନୁହଁ। କାରଣ ଆପଣଙ୍କର ବାପା ଯେତେବେଳେ ଆପଣଙ୍କୁ ବିବାହ କରିଥିଲେ ସେତେବେଳେ ଏଇ ବ୍ରାହ୍ମଣମାନଙ୍କୁ ନେଇ ଆମର ହିନ୍ଦୁ ସଂସ୍କୃତି ଓ ପରମ୍ପରାକୁ ନେଇ ସେମାନେ ବିବାହ ବ୍ରତ କରିଥିଲେ, କିମ୍ବା ସେମାନେ ଯେତେବେଳେ ପିଣ୍ଡ କରୁଛନ୍ତି ତାଙ୍କର ପରମ୍ପରା ରକ୍ଷା କରିବା ପାଇଁ ସେହି ବ୍ରାହ୍ମଣ ପୁରୋହିତମାନଙ୍କୁ ନେଇ ପିଣ୍ଡ ଶ୍ରାଦ୍ଧ କରନ୍ତି, ଯେଉଁମାନଙ୍କର ଅସ୍ଥି ସଞ୍ଚାଳନ କରାଯାଏ କିମ୍ବା ଅସ୍ଥି ବିସର୍ଜନ କରାଯାଏ ସେମାନେ ବ୍ରାହ୍ମଣଙ୍କୁ, ଯେକୌଣସି ବ୍ରାହ୍ମଣଙ୍କୁ ଭାବେ ହୁଏତ ପରିବାରରେ ସେମାନେ ବିଶ୍ୱାସ କରୁଛନ୍ତି, ଠାକୁରଙ୍କୁ ଅନ୍ତତଃ ବିଶ୍ୱାସ କରୁଛନ୍ତି, ସେମାନେ ମଧ୍ୟ ମନ୍ଦିର ଯାଉଥିବେ, କିନ୍ତୁ ଏ କାର୍ଯ୍ୟକଳାପ କ'ଣ ପାଇଁ ଆପଣମାନେ କ'ଣ କହିବେ? ଆଜି ମଧ୍ୟ ସେମାନେ କାର୍ଯ୍ୟକ୍ରମ ରଖିଛନ୍ତି। ଦେଖନ୍ତୁ, ସଂସ୍କୃତ ଜାଣନ୍ତି, ସାହିତ୍ୟ, ବୈଜ୍ଞାନିକ, ଡାକ୍ତର ଭବନ୍ତି, କୁହାଯାଏ ଯେଉଁମାନେ ସଂସ୍କୃତ ଜାଣିଛନ୍ତି ବା ସଂସ୍କୃତର ପରମ୍ପରାକୁ ଜାଣିଛନ୍ତି ବା ସନାତନ ଧର୍ମର ପରମ୍ପରାକୁ ଜାଣିଛନ୍ତି, ରୀତିନୀତିକୁ ବଜାୟ ରଖିଛନ୍ତି, ସେଇ ରୀତିନୀତିକୁ ଆମେ ଯଦି ତଳିତଳନା କରିବା ତେବେ ଆମର ଏଇ ଦେଶ, ଏଇ ଜଗତ ଧ୍ୱଂସ ଆଡ଼କୁ ବିମୁଖ ହେବ। ତେଣୁ ଏହାକୁ ନେଇ ଆଜି ଆମେ ସେମାନେ ତ ଖାଉଛନ୍ତି କିନ୍ତୁ ଲୋକମାନଙ୍କୁ ମଧ୍ୟ ଦେଖାଉଛନ୍ତି ଯେ ଆପଣମାନେ ମଧ୍ୟ ଖୁଅନ୍ତୁ। ଏ ଯେଉଁ କାର୍ଯ୍ୟ କରୁଛନ୍ତି ଏଇଟା ନୀତି ବିରୁଦ୍ଧ କାର୍ଯ୍ୟ। ଆଚ୍ଛା, ନୀତି ବିରୁଦ୍ଧ କାର୍ଯ୍ୟ କରିବାଟା ଏଇଟା ଅନୁଚିତ। ତାଙ୍କର ଯଦି ଇଚ୍ଛା ହେଲା ତାଙ୍କେ ଘରେ ବସିକି ଖାଆନ୍ତୁ, ତାଙ୍କ ବନ୍ଧୁବର୍ଗ ନେଇକିରି ଘର ଭିତରେ ନେଇକିରି କାର୍ଯ୍ୟ କଲେ ମୁଁ କିଛି ଅସୁବିଧା ହୁଏନି, କିଏ ମନା କରୁନି ଖାଇବା ପାଇଁ, କାହାକୁ ବାଧ୍ୟ କରାଯାଉନି, କିନ୍ତୁ ଲୋକଙ୍କୁ ଦେଖେଇକିରି ପ୍ରହୋଚନା କରିବାଟା, ନୀତି ନିୟମକୁ ଯେଉଁ ପୂର୍ବରୁ ଆମର ଆହ୍ୱାନ କାଳରୁ ଯେଉଁ ଚଳି ଆସିଛି ତାକୁ ବିରୋଧ କରିକି କାର୍ଯ୍ୟ କରିବାଟା ଏଇଟା ଅନୁଚିତ। ମାନେ ମାନୁନାହାନ୍ତି, ସଂସ୍କୃତି ପରମ୍ପରାକୁ ଏଡ଼ାଇ ଦେଉଛନ୍ତି, କହୁଛନ୍ତି ଯେ ଆମେ ସେଇ ଭାଣ୍ଡାମି କଥାରେ ଯିବୁନି, ଆପଣ କ'ଣ କହିବେ? ଆଜ୍ଞା, ଆପଣ ବିଜ୍ଞାନକୁ ଯଦି ସମ୍ମତ କରୁଛନ୍ତି ଆମେ ବି ବିଜ୍ଞାନକୁ ସମ୍ମତ କରୁଛୁ, କିନ୍ତୁ ବିଜ୍ଞାନର କେଉଁ ଜାଗାରେ ଲେଖା ହେଇଛି କେବଳ ଗୋଟିଏ ଧର୍ମର ଗୋଟିଏ ପରମ୍ପରାକୁ ବିରୋଧ କରିବା, ଅନ୍ୟ କାହାକୁ ବିରୋଧ ନ କରିବା?